ଗତ 7-8 ଦିନ ମଧ୍ୟରେ ଆମେ ଦେଖୁଛୁ ଯେ ମୟୂରଭଞ୍ଜରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ବାରିପଦା ତଥା ତା'ର ଆଖପାଖ ଅଞ୍ଚଳରେ ବିଭିନ୍ନ ଅସାମାଜିକ କାର୍ଯ୍ୟ ବଢ଼ିବାରେ ଲାଗିଛି। ତଥା 15 ତାରିଖ ଦିନ ରଜାବସାରେ ଏକ ଧର୍ଷଣ ମାମଲା ସାମ୍ନାକୁ ଆସିଥିଲା। ସେମାନେ 17 ତାରିଖ ଦିନ ଏଫଆଇଆର୍ ଦେଇଥିଲେ। ତା ପରଦିନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ଗ୍ରସ୍ତ ଥିଲା। ତାପରେ ଆମେ ଦେଖିବାକୁ ପାଇଲୁ ଗତ 23 ତାରିଖ ଦିନ ଏକ ଡକାୟତି ମାମଲା NH 18 ମଧ୍ୟରେ ବାଇଗଣବଡ଼ିଆ ଛକ ନିକଟରେ ଜଣେ କିଛି ଜଣ ଦୁର୍ବୃତ୍ତ 6 ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ ଯୁବକଠୁ ପଇସା ଡକାୟତି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଡକାୟତି ହୋଇପାରିନି। କିନ୍ତୁ ତାକୁ 6 ରାଉଣ୍ଡ ଗୁଳି ମଧ୍ୟ 2ଟା ଗୁଳି ବାଜିଥିଲା ଏବଂ ସୌଭାଗ୍ୟବଶତଃ ଯୁବକ ଜଣ ବର୍ତ୍ତି ଯାଇଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ଅଛି। ତା ପରଦିନ 24 ତାରିଖ ଦିନ ଆମେ ଦେଖିବାକୁ ପାଇଲୁ କୁଚେଇଠାରେ ବଡ଼ ଡକାୟତି ହେଲା, ଲକ୍ଷାଧିକ ଟଙ୍କା ଲୁଟ୍ କଲେ ବନ୍ଧୁକ ଦେଖେଇକି, ବନ୍ଧୁକ ମାନେ। ତାପରେ ଦେଖିଲୁ କାଳିକାପୁର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା ଏବଂ ଏହି ଗଣ୍ଡଗୋଳରେ ଖଣ୍ଡାରେ ହାଣିଥିଲେ ଏବଂ ଗୁଳି ଚଲାଇଥିଲେ, ଯାହାଦ୍ୱାରା ଏକ ଯୁବକର ମୃତ୍ୟୁ ହୋଇଥିଲା। ତେଣୁ ଆମେ ଦେଖୁଛୁ ଶାନ୍ତଶିଷ୍ଟ ଯେଉଁ ସହର ଆମେ କହୁଥିଲୁ ବାରିପଦା ସହର, ଜିଲ୍ଲା ଯେଉଁ ମୟୂରଭଞ୍ଜ କହୁଥିଲୁ, ଦିନକୁ ଦିନ ତା'ର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଖରାପ ହେବାକୁ ଯାଉଛି। ତେଣୁ ଆମେ ଆଜି ଏସ୍ ପି ମହୋଦୟଙ୍କୁ ଭେଟିବୁ ଏବଂ ଜିଲ୍ଲାର ଆଇନ ଶୃଙ୍ଖଳା ବିଷୟରେ ଅବଗତ କରାଇବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିବୁ। ବାରିପଦା ସହର ଶାନ୍ତିପ୍ରିୟ ସହରକୁ ଆସିଲା କେଉଁଠୁ ବନ୍ଧୁକ ଏବଂ ମାରଣାସ୍ତ୍ର କେଉଁଠୁ ଆସୁଛି? ତେଣୁ ତା'ର ଉଚିତ ମୁକାବିଲା କରିବା ଦରକାର ଜିଲ୍ଲା ପୋଲିସ ପ୍ରଶାସନ। ଏଇଥିପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାଙ୍କଠାରେ ଦାବି ଜଣାଇବ ଏବଂ ଆଗାମୀ ଦିନରେ ନିହାତି ଏଇ ଇସ୍ୟୁକୁ ନେଇକି ଜନସାଧାରଣଙ୍କ ପାଖକୁ ଯିବୁ, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଏଠିକୁ ଦିନ ଦିନ ହ୍ରାସ ହେବାକୁ ଯାଉଛି ଏବଂ ପରିସ୍ଥିତି ଖରାପ ହେବାକୁ ଯାଉଛି।